ଭୋଟ କଳିରୁ ହାତାହାତି, ପ୍ରଦୀପ ପିଣ୍ଟୁ ପିଟାପିଟି। ପ୍ରଦୀପ କ ପଞ୍ଜରା ଭାଙ୍ଗି ଦେଲେ ପିଣ୍ଟୁ। ଏମକେସିଜିରୁ ଏମ୍ସ ଆସିଲେ ଆହତ ପ୍ରଦୀପ। କିଏ ଠିକ କିଏ ଭୁଲ, କାହିଁକି ଏ ଆକ୍ରମଣ? ପରାଜୟ ଶଙ୍କା ସତ ହେବାରୁ ପିଟାପିଟି କି? ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ସରୁ ସରୁ ହିଂସା। ଭୋଟ ବେଳେ କାଁ ଭା ଗଣ୍ଡଗୋଳ, ଉତ୍ତେଜନା ନଜରକୁ ଆସିଥିଲା, କିନ୍ତୁ ପୋଲିସ ସବୁ କଣ୍ଟ୍ରୋଲ କଲା। ହେଲେ ଭୋଟ ସରିବା ପରେ ଯେମିତି ପିଟାପିଟି ହୋଇଛନ୍ତି, ପୋଲିସ ରୋକିବା ବେଳକୁ ହିଁ ସବୁ ସରିଯାଇଛି। ତେବେ ଗଣ୍ଡଗୋଳ ସମର୍ଥକଙ୍କ ମଧ୍ୟରେ ନୁହେଁ, ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ। ସବୁଠାରୁ ବଡ଼ କଥା ହେଲା, ଏ ଦୁଇ ପ୍ରାର୍ଥୀ ପରସ୍ପର ବିରୁଦ୍ଧରେ ବି ଏଥର ନିର୍ବାଚନ ଲଢ଼ି ନାହାନ୍ତି, ମାନେ ଦୁହେଁ ଦୁହିଁଙ୍କ ପ୍ରତିଦ୍ୱନ୍ଦ୍ୱୀ ବି ନୁହନ୍ତି। ଜଣେ ଲୋକସଭା ଆସନରୁ ଲଢ଼ୁଥିବା ବେଳେ ଅନ୍ୟ ଜଣେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ। ଆଉ ଏ ଦୁଇ ପ୍ରାର୍ଥୀ ହେଉଛନ୍ତି ବିଜେପି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ଓରଫ ପିଣ୍ଟୁ। ଏବେ ନିହାତି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଦୁହିଁଙ୍କ ମଧ୍ୟରେ କଳି କାହିଁକି, କାହିଁକି ଏ ଦୁଇ ନେତା ହାତାହାତି ହେଲେ, ଏହା ପଛରେ କିଏ କିଛି ଷଡ଼ଯନ୍ତ୍ର କରିଛି କି? ବିଜେପି ବିଜେଡି କଳି ବୁଝାପଡ଼ୁଛି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କ ସହ ଗଣ୍ଡଗୋଳର କାରଣ କ'ଣ? ପ୍ରଦୀପ ପିଣ୍ଟୁ ପିଟାପିଟି ହେବାର କାରଣ ଆଗକୁ ଜାଣିବା। ହେଲେ ପ୍ରଥମେ ଜାଣି ନିଅନ୍ତୁ ଖବରର ଅପଡେଟ୍। ପିଣ୍ଟୁଙ୍କ ମାଡ଼ରେ କୁଆଡ଼େ ପ୍ରଦୀପଙ୍କ ପଞ୍ଜରାରେ ଗଭୀର ଆଘାତ ଲାଗିଛି, ପଞ୍ଜରା ଭାଙ୍ଗି ଯାଇଥିବା କୁହାଯାଉଛି। ତେଣୁ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ସକାଳୁ ବ୍ରହ୍ମପୁର ଏମକେସିଜିରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଡ଼ ମାରିଥିବା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କରକୁ ଗୋଷାଣୀ ନୂଆଗାଁ ଥାନା ପୋଲିସ ଅଟକ ରଖିଛି, ଫଳରେ ପିଣ୍ଟୁକୁ ତୁରନ୍ତ ଛାଡ଼ିବା ଦାବିରେ ଥାନା ବାହାରେ ସମର୍ଥକ ହୋହାଲ୍ଲା ଜାରି ରଖିଛନ୍ତି, ଫଳରେ ଗଣ୍ଡଗୋଳ ଖତମ ହୋଇସାରିଥିଲେ ସୁଦ୍ଧା ଉତ୍ତେଜନା ଥମି ନାହିଁ। ଏବେ ନଜର ପକାନ୍ତୁ ଏହି ସିସିଟିଭି ଭିଜୁଆଲ ଉପରେ, କେମିତି ଏକ ବସ୍ ପାଖରେ ମେଞ୍ଚାଏ ଲୋକ ଭିଡ଼ ଜମାଇଛନ୍ତି। ଦୂରରୁ ଦିଶୁଛି ସେଠାରେ କିଛି କଥାକୁ ନେଇ ଯୁକ୍ତିତର୍କ ହେଉଛି, ପରେ ହଠାତ୍ କଥା ହାତାହାତିକୁ ଯାଉଛି, ପରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରୁଛି। ତେବେ ଗଣ୍ଡଗୋଳ ବା ମାରପିଟ ହୋଇଛି ପ୍ରଦୀପ ଓ ପିଣ୍ଟୁଙ୍କ ମଧ୍ୟରେ। ଅଭିଯୋଗ ହୋଇଛି ଭୋଟ ସରିବା ପରେ ପ୍ରିଜାଇଡିଂ ଅଫିସର ଇଭିଏମ୍ ମେସିନ୍ଗୁଡ଼ିକୁ ଆଣି ବସ୍ରେ ରଖିଥିଲେ, ହେଲେ ଇଭିଏମ୍ ସିଲ୍କୁ ନେଇ ପ୍ରଦୀପଙ୍କ ସମର୍ଥକ ଆପତ୍ତି ଜଣାଇ ହଙ୍ଗାମା କରିଥିଲେ। ଠିକ୍ ସେହି ସମୟରେ ବସ୍ ପାଖରେ ପହଞ୍ଚିଥିଲେ ପିଣ୍ଟୁ ଓ ତାଙ୍କ ସମର୍ଥକ। ବୁଥ୍ ରିଗିଂ ଅଭିଯୋଗ କରି ପାଟିତୁଣ୍ଡ କରିବାରୁ ପ୍ରଦୀପ ମୁହଁ ଖୋଲିଥିଲେ। ଉଭୟଙ୍କ ମଧ୍ୟରେ ବଚସା ପରେ କଥା ହାତାହାତି ଯାଏଁ ଗଲା। ପିଣ୍ଟୁଙ୍କ ମାଡ଼ରେ ପ୍ରଦୀପଙ୍କ ମୁଣ୍ଡ, ବେକ ଓ ପଞ୍ଜରାରେ ଆଘାତ ଲାଗିଥିଲା। ତାଙ୍କୁ ରାତାରାତି ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ପରେ ଗୋଷାଣୀ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ପଦାକୁ ଆସିବ। ସେପଟେ କିନ୍ତୁ ବିଜେଡି ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି। ବ୍ରହ୍ମପୁର ନେତାଏ କହୁଛନ୍ତି ଭୋଟ ପରେ ପ୍ରଦୀପ ନିଜ ପରାଜୟକୁ ପାଖରୁ ଦେଖିସାରିଛନ୍ତି, ତେଣୁ ସେ ବାଉଳି ହେଲେଣି, ରାଗରେ ଜର୍ଜରିତ ହୋଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ଟାର୍ଗେଟ୍ କରୁଥିଲେ, ଯାହାର ଫଳ ଓ କଷ୍ଟ ତାଙ୍କୁ ହିଁ ଭୋଗିବାକୁ ପଡ଼ିଛି। କେବଳ ଏତିକି ନୁହେଁ, ବିଜେଡି କ୍ଲେମ୍ କଲାଣି ପ୍ରଥମ ପର୍ଯ୍ୟାୟ ଭୋଟରେ 28 ଆସନରୁ 24 ଓ 3 ଏମ୍ପି ଆସନରେ ଦଳ ଜିତିଥିବା ବୁଥ୍ କାଉଣ୍ଟିଂରୁ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।